ଭୋଡ଼ିଙ୍କି ସବୁ ଲେଖାହେଇଛି। ଏଇଟା ତାଙ୍କର ମାଆ ଚଣ୍ଡିଙ୍କ ମନ୍ଦିର, ଏଇଟା ହେଉଛି ମାଆ ଚଣ୍ଡିଙ୍କ ମନ୍ଦିର। ଏଠି ସ୍ମାର୍ଟ ଭିଲେଜ ମାନେ ତାଙ୍କର କେଉଁ ଗଳି କ'ଣ ସବୁ ମାନେ ସବୁ ଲାଇନ୍ ଦେଖ, ଲାଇନ୍ ଫାଇନ୍ କରାଯାଇଛି। ମାନେ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କରି ଗାଁ, ଏଇଟା ପର୍ଟିକୁଲାର ତାଙ୍କ ଗାଁ ମୁଁ ଜାଣିନି ଏଇଗୁଡ଼ା, କିନ୍ତୁ ଗାଁ ତାଙ୍କର କିନ୍ତୁ ଜାଣିନି ପର୍ଟିକୁଲାର ତାଙ୍କ ଘର କେଉଁଠି। ହାଏ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛ, ସବୁ ଭଲ ଅଛ ତ? ସେମ୍ ବଢ଼ିଆ ଥ। ଆଉ ଆଜି ଆମେ ମୋ ଭାଇର ମୋର ଏଠି ଅଛୁ, ଗାଡ଼ି ନେଇକି ଅଧାଟେ ପଳେଇ ଆସିଲୁ। ମାନେ ଆମେ ଦୁଇ ଜଣ ଫାର୍ମ କରିଛୁ, ଦୁଇ ଜଣ କୁକୁଡ଼ା ଫାର୍ମ କରିଛୁ। ଆଉ ଆମେ ଯାଉଛୁ ଦାନା ପାଇଁ ଯିବା ରାସ୍ତାରେ ଆମର ଇଣ୍ଡିଆର ସ୍ମାର୍ଟ ଭିଲେଜ୍ ପଡ଼ିବ। ଆଉ ମୁଁ କହିଲି ସ୍ମାର୍ଟ ଭିଲେଜ୍ ଆମ ଇଣ୍ଡିଆର ମାନେ ଫାଷ୍ଟ ସ୍ମାର୍ଟ ଭିଲେଜ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଆମେ ଆସାନେ ଆଜି ଯିବା, ଆମେ ଦୁଇ ଜଣ ଯିବୁ, ଦେଖେଇ ଯିବି ତୁମକୁ ସ୍ମାର୍ଟ ଭିଲେଜ୍। ଆଉ ଆଜି ଇଣ୍ଡିଆର ସ୍ମାର୍ଟ ଭିଲେଜ୍ ତୁମକୁ ଦେଖେଇବି। ଆଉ ଆମେ ଗାଡ଼ିରେ ମୁଁ ପଳେଇ ଆସିଛି, ଦାନା ପାଇଁ ପଳେଇ ଆସିଛି। ଆର ମୋର ଯିବୁ ଆଜ୍ଞା, ଆମ ଭାଇର ମୋର ଯିବୁ ଦାନା ପାଇଁ। ସେଇ ରାସ୍ତାରେ ଆମ ଘରଠୁ 10 କିଲୋମିଟର ଦୂରରେ ହେବ ସ୍ମାର୍ଟ ଭିଲେଜ୍ଟା। ଆଉ ଆମେ ଯାଉଛୁ ସେଇଠି ସ୍ମାର୍ଟ ଭିଲେଜ୍ ଦେଖେଇବି। ଏବେ ଆମେ ଯିବୁ, ଗାଡ଼ି ଆମର ଷ୍ଟାର୍ଟ ହୋଇଗଲା, ଆମର ଡ୍ରାଇଭର ଭାଇ ଚଲାଉଛନ୍ତି। ଚାଲ ଆଉ ବାଟ ସାରା ବି ତୁମମାନଙ୍କୁ ଦେଖେଇକି ଯିବି। ଆଉ ସ୍ମାର୍ଟ ଭିଲେଜ୍, ଆମ ଗାଡ଼ି ଷ୍ଟାର୍ଟ ହୋଇଗଲା, ଆମେ ଚାଲିଲୁ ସ୍ମାର୍ଟ ଭିଲେଜ୍ ଦେଖିବାକୁ। ଆଉ ହେଇ ଆମେ ଆସି ପହଞ୍ଚିଗଲୁ, ଏଇଠୁ ସ୍ମାର୍ଟ ଭିଲେଜ୍ ହେଉଛି ଆରମ୍ଭ। ମାନେ ଦେଖ ସବୁ ମାରି ଭୋଡ଼ିଙ୍କି ସବୁ ଲେଖାହେଇଛି। ଏଇଟା ତାଙ୍କର ମାଆ ଚଣ୍ଡିଙ୍କ ମନ୍ଦିର, ଏଇଟା ହେଉଛି ମାଆ ଚଣ୍ଡିଙ୍କ ମନ୍ଦିର ଏଠି। ଆଉ ଏପଟେ ଫାଣ୍ଡି, ଏଇଟା ହେଉଛି ଆମର ଫାଣ୍ଡି। କହି ଦେଖ ପୋଲିସ, ମୁଁ ଇଏ ଗାଡ଼ି ଚଲାଉଛି, ସ୍ଲୋ ସ୍ଲୋ ଗାଡ଼ି ଚଲା, ମୁଁ ତାଙ୍କୁ ଦେଖେଇ ଦେବି। ସ୍ମାର୍ଟ ଭିଲେଜ୍ ମାନେ ତାଙ୍କର କେଉଁ ଗଳି କ'ଣ ସବୁ ମାନେ ସବୁ ଲାଇନ୍ ଦେଖ, ଲାଇନ୍ ଫାଇନ୍ କରାଯାଇଛି, ରହିଛି ଗାଡ଼ି ଷ୍ଟେଜ୍ ବନ୍ଦ କରୁ। ଏଇ ଦେଖ ଏଠି ସବୁ ଲାଇନ୍ ଫାଇନ୍ ମରାହେଇଛି। ଦେଖ ଏ ଗାଁ ଗୋଟେ ମିଶନ ଶକ୍ତି ଗୃହ ଏଠି ଅଛି। ଏଇଟା କିମ୍ସ କିଡ୍ କଲେଜର ଫାଉଣ୍ଡର ଯିଏ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କରି ଗାଁ। ଏଇଟା ପର୍ଟିକୁଲାର ଜାଣିନି ପର୍ଟିକୁଲାର ତାଙ୍କ ଘର କେଉଁଠି। ଏଇଠି ଦେଖ ଇଏ ସବୁ ହୋର୍ଡିଂ ମରାହେଇଛି, ଏଇଟା ହେଉଛି ରାଧା ମାଧବ ମନ୍ଦିର। ଏଇଟା ପୋଷ୍ଟ ଅଫିସ, ଏଠି ବି ଦେଖ ଗୋଟେ ଗାଁ ମାନେ ଏଠି ହସ୍ପିଟାଲ। ଏଇଟା ହେଉଛି କଲର ମାଙ୍କର ମାନେ ମେନ୍ ବଡ଼ ମନ୍ଦିର, ହେଉଛି ରାମ ମନ୍ଦିର। ଏଠି ଇଂଲିଶ ମିଡ଼ିୟମ ହାଇସ୍କୁଲ, ଏଇଟା ହେଉଛି ଇଂଲିଶ ମିଡ଼ିୟମ ହାଇସ୍କୁଲ। ମୁଁ ଗାଡ଼ିରେ ପଳେଇ ଯାଉଛି, ଆଉ ମୁଁ ମାନେ ସିଆଡ଼େ ଦୋକାନ ବନ୍ଦ କରିଦେବ, ଦାନାବାଲା ଦୋକାନ ବନ୍ଦ କରିଦେବ, ସେମାନେ ଦେଖେଇ ପାରିଲେନି ଠିକ୍ସେ ଆପଣମାନଙ୍କୁ, ଠିକ୍ସେ ଆମେ ସ୍ମାର୍ଟ ଭିଲେଜ୍ ଦେଖେଇ ପାରିଲୁନି। କ'ଣ ପାଇଁ ନା ଆମକୁ ଯେଉଁ ଆମେ ଯେଉଁ ଦାନା ପାଇଁ ଦୁଇ ଜଣ ଆମେ ଯାଉଛୁ, ଆମକୁ ସେ ଦୋକାନୀବାଲାଟା ବାର ବାର ଫୋନ୍ କରୁଛି, କହୁଛି ତୁମେ ଜଲ୍ଦି ଆସ ନହେଲେ ମୁଁ ଦୋକାନ ବନ୍ଦ କରୁଛି। ସେଥିପାଇଁ ଆମେ ଆଉ ଦେଖେଇ ପାରିଲୁନି ଠିକ୍ସେ। ଆମେ ଯାଉଛୁ ଦାନା ପାଇଁ, ଆଉ କେବେ ମୁଁ ଆସି ପୁରା ଟୋଟାଲି ଡିଟେଲ୍ସରେ କ୍ଲାରିଫାଏ କରିକି ଦେଖେଇଦେବି କେଉଁଠି କ'ଣ ସ୍ମାର୍ଟ ଭିଲେଜ୍ରେ। ଯେଉଁ ସ୍କିମ୍ ଆଉ କିଡ୍ସ କଲେଜର ଫାଉଣ୍ଡର ଯିଏ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ଘର କେଉଁଠି, ସିଏ ମାନେ ତାଙ୍କ ଏରିଆକୁ କେମିତି ଡେଭଲପମେଣ୍ଟ କରୁଛନ୍ତି। ଆଉ ଆପଣ ମାନେ ଇଣ୍ଡିଆର ପ୍ରଥମ ସ୍ମାର୍ଟ ଭିଲେଜ୍ ହେଉଛି କଲରା ମାଙ୍କ, ମାନେ ଏପଟେ ତୁମେ ଯଦି ଜଗତସିଂହପୁର ଯଦି ଆସିବ ତାହେଲେ ରଘୁନାଥପୁର ଦରକାର 30 କିଲୋମିଟର ଏପଟେ ପଡ଼ିଯିବ। ଆଉ କଟକକୁ ଆସିଲେ ସେଇ 30ରେ ପଡ଼ିଯିବ, ମାନେ ସେଇ ଗାଁଟା ହେଉଛି ଆମର।